କିଛି ଅଜ୍ଞାତ ସଶସ୍ତ୍ର ଅପହରଣକାରୀମାନେ ବିମାନଟିକୁ ଇରାନ ପଠାଇ ଦେଇଥିଲେ ବୋଲି ରୁଷର ଏକ ଏଜେନ୍ସି ଟିଏସ୍ ରିପୋର୍ଟ କରିଛି ୟୁକ୍ରେନର ମନ୍ତ୍ରୀଙ୍କ କହିବା ଅନୁଯାୟୀ ଗତ ରବିବାର ଦିନ କାବୁଲ ବିମାନ ବନ୍ଦରରୁ ୟୁକ୍ରେନର ଏକ ବିମାନକୁ ହାଇଜାକ୍ କରାଯାଇଥିଲା କିଛି ଅଜ୍ଞାତ ଲୋକ ଏହାକୁ ହାଇଜାକ୍ କରିବା ପରେ ବିମାନଟିକୁ ମଙ୍ଗଳବାର ଦିନ ଇରାନ ନେଇଯାଇଥିଲେ ଯାହାଦ୍ୱାରା ଆମର ଉଦ୍ଧାର କାର୍ଯ୍ୟ ସଫଳ ହୋଇପାରେନି ତେବେ ଏନେଇ ଇରାନର ମନ୍ତ୍ରୀ କହିଛନ୍ତି ଯେ ବିମାନଟି ଇରାନର ମଶାହାଦ ବିମାନ ବନ୍ଦରକୁ ଆସିଥିଲା କିନ୍ତୁ ଇନ୍ଧନ ଭରିବା ପରେ ୟୁକ୍ରେନ୍ ଅଭିମୁଖେ ଯାତ୍ରା କରିଥିଲା ତେବେ କେଉଁମାନେ ବିମାନଟିକୁ ଅପହରଣ କରିଛନ୍ତି ସେ ବାବଦରେ କୌଣସି ସ୍ୱଷ୍ଟ ସୂଚନା ମିଳିନାହିଁ